गण आमे जीवा प्रभु का दिव्य बेदी को आमे जीवा प्रभु का दिव्य
ମୋ ପରି ହୁଅ ସେଇଟା ତାଙ୍କର ମହାନ ଯୋଜନା ପ୍ରେମର ଯୋଜନା। ସେ କହିଲେ ନାଇଁ ମୋ ସିଏ ଆସିଗଲେ ମୋ ପରି ମୋର କ'ଣ ପ୍ରଭାବ ରହିବ କି? ମୋତେ ଈଶ୍ୱର ବୋଲି ମାନିବେ ନା ତାକୁ ଈଶ୍ୱର ବୋଲି ମାନିବେ? ଶିଖାଅ ସାଇଏ ମୋର ଧନ ଜନ ଲୋଡ଼ା ନାହିଁଏ। ଦ୍ୱିତୀୟ କଥା ହେଉଛି ପରିବର୍ତ୍ତନଶୀଳ। ପ୍ରଥମଟା ଏଇ ଯୋଉ ଜାଣିବାଟା ଯୋଉଟା କି ମୂର୍ତ୍ତି ପରିବର୍ତ୍ତନ ହବ ନାହିଁ, ଜାଣିବାଟା ଆଉ ଇଚ୍ଛା Yeah.